ଆମେରିକା ଗସ୍ତର ଶେଷ ଦିନରେ ପ୍ରବାସୀ ଭାରତୀୟଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ କହିଲେ ଆମେରିକାର ବିକାଶରେ ଭାରତୀୟଙ୍କର ରହିଛି ବଡ଼ ଅବଦାନ। ପ୍ରଥମ ରାଜ୍ୟ ଗସ୍ତ ଶେଷ ପରେ ଇଜିପ୍ଟର କାଇରୋ ଅଭିମୁଖେ ମୋଦିଙ୍କ ଯାତ୍ରା। ହ୍ୱାଇଟ୍ ହାଉସ୍ରେ ପିଏମ୍ ମୋଦିଙ୍କ ଗ୍ରାଣ୍ଡ ୱେଲକମ୍। ରାଷ୍ଟ୍ରପତି ବାଇଡେନ୍ଙ୍କୁ ସାକ୍ଷାତ କଲେ ମୋଦି। ବିଶ୍ୱ ବାଣିଜ୍ୟ ସଂଗଠନରେ ଥିବା 6ଟି ବାଣିଜ୍ୟ ବିବାଦ ଘୁଞ୍ଚାଇବାକୁ ଭାରତ ଓ ଆମେରିକା ସହମତ। ସୁନ୍ଦର ପିଚାଇ ଓ ଆମାଜନ୍ ସିଇଓ ବି ଭେଟିଲେ ମୋଦିଙ୍କୁ। ଆଜି ଅନୁଗୁଳ ଓ ଢେଙ୍କାନାଳ ଗସ୍ତରେ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣ ସମାବେଶରେ ଦେବେ ଯୋଗ। ସଂଯୁକ୍ତ ମୋର୍ଚ୍ଚା ବୈଠକରେ ସାମିଲ ସହ ଦଳର ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ। ପୁରା ଓଡ଼ିଶାକୁ ଛୁଇଁଛି ମୌସୁମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ମୌସୁମୀ ବର୍ଷା। 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକରେ ପ୍ରବଳ ବର୍ଷିବ। ଏବଂ ଆଜି ହେରା ପଞ୍ଚମୀ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀରେ ମହାବାହୁ।